ସବୁ ଭାଇମାନେ ଜାଣିଛନ୍ତି ପ୍ରୋଗ୍ରାମ କେନ୍ତା କରି ସେ ପ୍ରୋଗ୍ରାମ ଦେଖିଛନ୍ତି ଆର ବି ଦେଖିଥିବ ବହୁତ ପ୍ରୋଗ୍ରାମ ଦେଖିଛନ୍ତି ତ ଟେନସନ ଦିନ ବୋଲେ ସିଙ୍ଗର ମାନଙ୍କୁ ମେଲା ମେଲା ସରିଲା ତ ଟେନସନ ଦିନ ବୋଲେ ଏଠି ଗୋଟେ କଥା କହିଲେ ଯେ ସମସ୍ତେ ନାଚି ଦେଖି ଆମେ ଏନ୍ଜୟ କରିବା ଲାଗି ତାଙ୍କ ଟେନସନ ଥିଲା କମି ଆରେ ନାଇଁ ମାଗେ ଥେରେ ବଗା ଗାଡ଼ି ନାଇଁ ମାଗେ